ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଜାଣିବା ନୀଳଚକ୍ର ଉପରେ କିଛି ଅଜଣା କଥା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଶୀର୍ଷରେ ଥିବା ନୀଳଚକ୍ର ଅଷ୍ଟଧାତୁ, ଯେପରିକି ଲୁହା, ତମ୍ଭା, ଜସ୍ତା, ପାରା, ସୀସା, ପିତ୍ତଳ, ରୂପା ଓ ସୁନାରେ ନିର୍ମିତ ଅଟେ। ଏହି ନୀଳଚକ୍ରର ପରିଧି ପ୍ରାୟ 36 ଫୁଟ ଅଟେ ଆଉ ଚକ୍ର ଭିତରର ପରିଧି 26 ଫୁଟ। ଏହି ନୀଳଚକ୍ରର ଉଚ୍ଚତା ପ୍ରାୟ 20 ଫୁଟ ଆଉ ଏହାର ଓଜନ ହେଉଛି 1 ଟନ୍ ଯୁକ୍ତ। ମନ୍ଦିରର ସେବାୟତମାନଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଅଛନ୍ତି, ଯିଏକି ଏହି ନୀଳଚକ୍ରର ସେବା କରିବା ପାଇଁ ନିଯୁକ୍ତ ହୋଇଥାନ୍ତି। ସେମାନଙ୍କୁ ଗରୁଡ଼ ସେବକ ବା ଚୁନାର ନିଯୋଗ ରୂପରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟରେ ଏହି ଗରୁଡ଼ ସେବକ ନୀଳଚକ୍ର ଉପରେ ଭକ୍ତଙ୍କ ଦ୍ୱାରା ଚଢ଼ାଯାଇଥିବା ଧ୍ୱଜ ବାନ୍ଧିବା ନିମନ୍ତେ 214 ଫୁଟ ଉଚ୍ଚ ମନ୍ଦିରର ଶୀର୍ଷକୁ ଚଢ଼ିଥାନ୍ତି। କିନ୍ତୁ ଏହି ଚକ୍ର ବିଷୟରେ ରୁଚିକର ତଥ୍ୟ ହେଉଛି ଯେ ଆପଣ ଏହି ଚକ୍ରକୁ ପୁରୀ ସହରର କୌଣସି ବି କୋଣରୁ ଦେଖିପାରିବେ। ଚକ୍ରର ସ୍ଥିତି ଓ ସ୍ଥିତି ପଛରେ ଥିବା ଇଞ୍ଜିନିୟରିଂ ଏବେ ବି ଏକ ରହସ୍ୟ, କାରଣ ଆପଣଙ୍କ ଅଲଗା ଅଲଗା ସ୍ଥିତି ସତ୍ତ୍ୱେ ଆପଣ ସର୍ବଦା ଅନୁଭବ କରିବେ ଯେ ଚକ୍ର ଆପଣଙ୍କ ଆଡ଼କୁ ସାମ୍ନା କରି ରହୁଛି। ଏହା ହିଁ ହେଉଛି ଏହି ନୀଳଚକ୍ରର ରହସ୍ୟ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।